ଏହି 8 ଜଣ ବ୍ୟକ୍ତି ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ସବୁବେଳେ ନିଜ ସ୍ୱାର୍ଥ ଦେଖିଥାନ୍ତି। ରାଜା ଯିଏ ନିଜ ଶାସନ ଓ ନୀତିରେ ମଗ୍ନ। ବେଶ୍ୟା କେବଳ ଅନ୍ୟର ଧନ ଉପରେ ଆଶା ଥାଏ। ଯମରାଜ ଯିଏ ନିଜ କର୍ତ୍ତବ୍ୟରେ ବନ୍ଧା। ଅଗ୍ନି ପୋଡ଼ି ପାଉଁଶ କରିଦେବା ତାର କାମ। ଚୋର ଯିଏ କେବଳ ନିଜର ଲାଭ ଦେଖୁଥାଏ। ଛୋଟ ପିଲା ଏବଂ ବାଳକ ଯେଉଁମାନେ କେବଳ ନିଜର ଖେଳରେ ହିଁ ମଗ୍ନ। ଯାଚକ କେବଳ ନିଜର ଆବଶ୍ୟକତା ପାଇଁ ଚିନ୍ତାରେ ଥାଏ। ଖଳ ଆଉ ଦୁଷ୍ଟ ପ୍ରକୃତିର ଲୋକ ଅନ୍ୟକୁ କେବଳ ହଇରାଣ କରିବା ହିଁ ସେମାନଙ୍କର ଜୀବନର ଶେଷ ଲକ୍ଷ୍ୟ। ଏମାନେ କେବେ କାହାର ନିଜର ହୁଅନ୍ତିନି କିମ୍ବା କାହାକୁ ନିଜର କରନ୍ତି ନାହିଁ। ସବୁବେଳେ ନିଜ ସ୍ୱାର୍ଥ ଦେଖନ୍ତି। ମୋ କଥା ଗୁଡ଼ିକ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ ତେବେ ଲାଇକ୍ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।